ମୁଁ ଶ୍ରୀ କାଳନ୍ଦୀପାଳ ବାଲିପଟଣା ଖୋର୍ଦ୍ଧା। ଆପଣମାନଙ୍କୁ ଜୁହାର। ମୋ ସ୍ୱରଚିତ କବିତାଟି ପାଠ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ମିଛେ ନେତାଏ ମାରନ୍ତି ଡିଆଁ। ମିଛେ ନେତାଏ ମାରନ୍ତି ଡିଆଁ। ଖଣି ଖାଦାନରେ ଏ ଦେଶ ପୂରିଛି, ହେଲେ ଦେଶ ଆମ ନଅଣ୍ଟିଆ। ଖଣି ଖାଦାନରେ ଏ ଦେଶ ପୂରିଛି, ହେଲେ ଦେଶ ଆମ ନଅଣ୍ଟିଆ। ଦରିଦ୍ର ସୀମାରେଖା ଭିତରେ ରହିଛି ସବୁ ନାଗରିକ ଖଟିଖିଆ। ଧନୀ ବିପିଏଲ ପାଇଁ ଠିଆ, ନେତାଏ ମାରନ୍ତି ଡିଆଁ। ଏଇଟା କରିଲୁ ସେଇଟା କରିଲୁ କେତେ କଥା ବାହାପିଆ। ମିଛେ ନେତାଏ ମାରନ୍ତି ଡିଆଁ। ମିଛେ ନେତାଏ ମାରନ୍ତି ଡିଆଁ। ଅପପୃଷ୍ଟିରେ ଶିଶୁ ମରେ ଏଠି, ମିଳେ ଟଙ୍କିକିଆ ଚାଉଳ। ତା ସାଙ୍ଗକୁ ଭାଇ ଗହମ ଗଣ୍ଡିଏ, ସତେ ମିଳେ କି ହାତୀଏ ବଳ। ତେଲ ଲିଟରକୁ 170, ମାଉଁସ କିଲୋ 700, ଅଣ୍ଡା ଗୋଟିକୁ 7 ଟଙ୍କା ଭାଇ, ମଜୁରୀ ମୋଟେ 300। ସବୁଦିନ ନାହିଁ ମଜୁରୀ ଏଠି, ବାହାରେ ଖଟୁଛୁ ବେଠି। ଦିନେ କାମ କରି କେତେ କିଣିଦେବୁ, ଆରେ ଦିନେ କାମ କରି କେତେ କିଣିଦେବୁ। ଛୁଆ ହୃଷ୍ଟପୁଷ୍ଟ ହେବେ ଏଇଠି, ଛୁଆ ହୃଷ୍ଟପୁଷ୍ଟ ହେବେ ଏଇଠି। ଏତେ ନେତା ଭାଇ କହୁଛ କିଆଁ, ଏତେ ନେତା ଭାଇ କହୁଛ କିଆଁ, ଗାଁ ବସ୍ତି ଆଡ଼େ ଟିକେ ବୁଲିଆ। ମିଛେ ନେତାଏ ମାରୁଛ ଡିଆଁ। ମିଛେ ନେତାଏ ମାରୁଛ ଡିଆଁ। ଦେଶର ସମ୍ପତ୍ତି ବିକ୍ରି କରି ଏଠି, ଦେଶର ସମ୍ପତ୍ତି ବିକ୍ରି କରି ଏଠି ବିଦେଶରେ ରହେ ଟଙ୍କା। ପଦ ପାଇଗଲେ ଥରୁଟିଏ ଭାଇ, 7 ପୁରୁଷେ ରହେନି ଦକା। ରୋଗୀ ପାଏ ନାହିଁ ଔଷଧ ଟିକିଏ, ଫିଙ୍ଗା ହୁଏ ଗଦା ଗଦା। ଫିଙ୍ଗିଲା ବାଲାର କି ଯାଏ ଆସରେ, ଆରେ ଫିଙ୍ଗିଲା ବାଲାର କି ଯାଏ ଆସରେ। ଦରମା ପୁଞ୍ଜାକ ପକ୍କା। ଡାକ୍ତର ନାହାନ୍ତି ଡାକ୍ତରଖାନାରେ ସୁଇପର ଦିଏ ଔଷଧ। କହିଲେ ରେ ଭାଇ କିଏ ସେ ଶୁଣୁଛି, କହିଲେ ରେ ଭାଇ କିଏ ସେ ଶୁଣୁଛି। ବୃଥା ହୁଏ ଆମ ଫେରାଦ। ଆରେ ମୋର ନେତା ଭାଇ, ରାଜଧାନୀ ଛାଡ଼ି ଟିକେ ଚାଲିଆ। ତୁମ ସ୍ୱାସ୍ଥ୍ୟ ଯୋଜନାକୁ ଟିକେ ଦେଖିଆ। ମିଛେ ନେତାଏ ମାରୁଛ ଡିଆଁ। ମିଛେ ନେତାଏ ମାରୁଛ ଡିଆଁ। ଚାକିରିଆଙ୍କର ଦରମା ବଢ଼ଇ ଚାକିରିଆଙ୍କର ଦରମା ବଢ଼ଇ ତୁହାକୁ ତୁହାରେ ଭାଇ। ଅନେଇ ବସିଛି କୃଷକ ଭାଇଟା, କ'ଣ ତାର ଭାଗ କିଛି ନାହିଁ। କହନ୍ତି ସଭିଏଁ ଖାଦ୍ୟ ବସ୍ତ୍ରବାସ, କହନ୍ତି ସଭିଏଁ ଖାଦ୍ୟ ବସ୍ତ୍ରବାସ ଜରୁରୀ ଜୀବନେ ସିନା। ଖାଦ୍ୟ ଦେଲାବାଲା ପେଟରେ ନାତ, ଜାଣି ଶୁଣି ସବୁ ଅଜଣା। ଅନାହାରେ ମରେ ବିଷ ଖାଇ ମରେ ଋଣ ଭାରତା ଭଗାରୀ। କାହାକୁ କହିବ କିଏ ସେ ବୁଝିବ, କାହାକୁ କହିବ କିଏ ସେ ବୁଝିବ। ରହିଯାଏ କର୍ମ ଆଦରି, ରହିଯାଏ କର୍ମ ଆଦରି। ଭଡ଼ ଭଡ଼ କଥା ରଖ ନିଜ ପାଶେ, ଚାଷ କ୍ଷେତେ ଟିକେ ବୁଲିଆ। ସବୁ ଜାଣିବୁରେ ଭାଇ ଭଗିଆ, ସବୁ ଜାଣିବୁରେ ଭାଇ ଭଗିଆ। ମିଛେ ନେତାଏ ମାରୁଛ ଡିଆଁ। ମିଛେ ନେତାଏ ମାରୁଛ ଡିଆଁ। ଶିକ୍ଷା ଯୋଜନାରେ ବହୁତ ଯୋଜନା, ଶିକ୍ଷା ଯୋଜନାରେ ବହୁତ ଯୋଜନା। ଶ୍ରେଣୀରେ ନାହାନ୍ତି ପିଲା, ଅଣ୍ଡା ସାଇକେଲ ଡ୍ରେସର ଲୋଭ ଭାବୁଛ କି ବାଇଆ କଲା। ଇଂଲିଶ ମିଡ଼ିୟମ ଶିଶୁ ମନ୍ଦିରରେ, ଇଂଲିଶ ମିଡ଼ିୟମ ଶିଶୁ ମନ୍ଦିରରେ ସିଟ୍ ପାଇଁ ଠେଲା ପେଲା। ସରକାରୀ ସ୍କୁଲରେ ଉପସ୍ଥାନ ନାହିଁ, ବାହାରୁ ପଡ଼ୁଛି ତାଲା। ପାଠ ପଢ଼ା ଆଉ ଦୃଷ୍ଟପଣେ ଏଠି, ଆରେ ପାଠ ପଢ଼ା ଆଉ ଦୃଷ୍ଟପଣେ ଏଠି। ଶିକ୍ଷକ ଶିଷ୍ୟର ସାଥିଆ, ଆକଟ କରିଲେ ବଡ଼ ପାପ ହୁଏ। ହୋଇଯାଏ ସବୁ ଅଳିଆ, ହୋଇଯାଏ ସବୁ ଅଳିଆ। ଦଣ୍ଡମୁକ୍ତ କରି କି ଲାଭ ପାଇଲ, ଆରେ ଦଣ୍ଡମୁକ୍ତ କରି କି ଲାଭ ପାଇଲ। ମାଷ୍ଟ୍ରେ ଶିଷ୍ୟକୁ ଦେଖିଲେ ଛାନିଆ। ମିଛେ ନେତାଏ ମାରୁଛ ଡିଆଁ। ମିଛେ ନେତାଏ ମାରୁଛ ଡିଆଁ। ଜୟ ଜଗନ୍ନାଥ।